ପ୍ରେମ ହେଉଛି ସତ୍ୟ, ଚିରନ୍ତନ, ଶାଶ୍ୱତ। ପ୍ରେମ ହେଉଛି ବିଶ୍ୱାସର ପ୍ରତୀକ। ତେବେ ବେଳେବେଳେ ପ୍ରେମରେ ବି ଛଳନାର ସାମ୍ନା କରିବାକୁ ପଡ଼େ। ଏପରି ଏକ ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ସାତ ଜନମର ସାଥୀ ହେବା ପାଇଁ ସାକ୍ଷୀ ରଖି ହାତ ଧରିଥିବା ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ବିକ୍ରି କରିଦେଇଛି। ସାମାନ୍ୟ କିଛି ଟଙ୍କା ପାଇଁ ଅନ୍ୟ ଜଣେ ଅଚିହ୍ନା ପୁରୁଷର ହାତକୁ ନିଜ ସ୍ତ୍ରୀକୁ ଟେକି ଦେଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ ଗତ ଅକ୍ଟୋବର ମାସ 30 ତାରିଖ ଦିନ ଦାଦନ ଖଟିବାକୁ ଉଭୟ ସ୍ୱାମୀ ସ୍ତ୍ରୀ ଦୁହେଁ ଦିଲ୍ଲୀ ଯାଇଥିଲେ। ସେଠାରେ ପହଞ୍ଚିବା ପରେ 2 ତାରିଖ ଦିନ ସ୍ୱାମୀ ଖୀରା ବେରୁଖ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ହାତରେ ନିଜ ସ୍ତ୍ରୀ ପୂର୍ଣ୍ଣିମା ଭୂଇଙ୍କୁ ବିବାହ କରାଇ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଖୀରା ନିଜ ଘରକୁ ଚାଲି ଆସିଥିଲା। ତେବେ ଏନେଇ ଗତ 5 ତାରିଖ ଦିନ ପୂର୍ଣ୍ଣିମା ଏ ବିଷୟରେ ବାପା କୁଳମଣି ଭୋଇଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ। ପରେ ପରେ 6 ତାରିଖ ମଙ୍ଗଳବାର କୁଳମଣି ଭୋଇ ନିଜ ଜ୍ୱାଇଁ ଖୀରାଙ୍କ ନାମରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେ ଆସିକରି ଘରେ ଥିଲା, ମୁଇଁ ଶୁଣିବା ମୋର ଝିଅ କହିଲା, ବାପା ମୋତେ ବିକି ଦେଇଛି। ବାପା ଟିକେ ଭଣ୍ଡେଇ ଶୋଇ, ତାପରେ ମୁଇଁ ଥାନାରେ ପଡ଼ାଲି। ଥାନାରେ ପଡ଼େଇ କରି ମୁଇଁ ଏଫଆଇଆର ଦେଇଛେ। ବାପୁ ବୋଲେ ବଲେ ପୁଲିସ ବାଲେ ଆଣିଦେବୁ ଆମେ, ଆରୁ ଗାଡ଼ି ଗାଡ଼ିରେ ଟିକେ ଇଟା ନେଇ ନେଇପାରୁ ବୋଲିକରି ଆପଣ ମୋତେ କହିଲା, ମୁଇଁ ଆପଣଙ୍କୁ ଜଣେଇ ଦେଉଛେ। ନର୍ଲା ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଖୀରାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ନିଜ ସ୍ତ୍ରୀର ବାହାଘରରେ ଖୀରା ନିଜେ ଉପସ୍ଥିତ ଥିବା ମଧ୍ୟ ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏକ ଏମିତି ସମ୍ପର୍କ ହୋଇଯାଏ ଯେ ଏହି ସମ୍ପର୍କ ସବୁ ସମ୍ପର୍କଠାରୁ ଶ୍ରେଷ୍ଠ ହୋଇଯାଇଥାଏ। ସିନ୍ଦୁର ପିନ୍ଧି ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଇହକାଳ ପରକାଳର ଦେବତା ରୂପେ ବାଛି ନେଇଥିଲା, ଆଜି ସେ ଧୋକା ଦେଇ ଚମ୍ପଟ ମାରିଛି। ନିଜ ସ୍ତ୍ରୀକୁ କେଇଟା ଟଙ୍କା ପାଇଁ ବାହାର ରାଜ୍ୟରେ ପରପୁରୁଷ ସହ ବିବାହ କରାଇ ଦେଇଛି। ସତରେ ଏହା ଅତି ନିନ୍ଦନୀୟ। କଳାହାଣ୍ଡିରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।